ପୁଣି ଉପସ୍ଥିତ ଜାହିର କଲେ ମାଓବାଦୀ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ବାଇକାଲି ପଞ୍ଚାୟତ କନ୍ଧମାଳ ଗଞ୍ଜାମ ସୀମାନ୍ତରେ କନ୍ଧମାଳ ପୋଲିସର କମ୍ବିଂ ଅପରେସନ ସମୟରେ ସୁରକ୍ଷା କର୍ମୀମାନେ ମାଓ ସାମଗ୍ରୀ ଜବତ କରିଛନ୍ତି। କିଛିଦିନ ତଳେ କଳାହାଣ୍ଡି କନ୍ଧମାଳ ସୀମାନ୍ତରେ କମ୍ବିଂ ଅପରେସନ ବେଳେ ମାଓବାଦୀମାନେ କନ୍ଧମାଳ ବାଇବାଲି ଅଞ୍ଚଳରୁ ଚାଲି ଆସିଥିଲେ। ତେବେ ଏ ସମ୍ପର୍କିତ ଅଧିକ ସୂଚନା ଦେବେ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାହକ। ପୀତାମ୍ବର, ଯଦି କହିବା ପୁଣି ଉପସ୍ଥିତି ଜାହିର କଲେ ମାଓବାଦୀ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ବାଇବାଲି ପଞ୍ଚାୟତ ଏବଂ କମ୍ବିଂ ଅପରେସନ ବେଳେ ସୁରକ୍ଷା କର୍ମୀମାନେ ମାଓ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି, ତେବେ ଅଧିକ ଅପଡେଟ୍ କ'ଣ ରହିଛି? ସତ୍ୟ ନିଶ୍ଚିତ ଭାବେ କହିପାରିବା ଯେ ଯେତେବେଳେ କନ୍ଧମାଳ ଜିଲ୍ଲା କଥା ଉଠେ ବା ବିଶେଷ କରିକି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା ଉଠେ, ସେହି ଜିଲ୍ଲା ମାନଙ୍କରେ ମାଓବାଦୀ ମାନେ ସେମାନଙ୍କର ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ତ ଏଭଳି ସ୍ଥିତିରେ ଯଦି ଦେଖିବା ଗତକାଲିର ଯେମିତିକି କମ୍ବିଂ ଅପରେସନ ରହିଥିଲା ଉଭୟ ପୋଲିସ ଏବଂ ଯେଉଁଭଳି ଭାବରେ ମାଓବାଦୀଙ୍କ ମଧ୍ୟରେ, ତ ନିଶ୍ଚିତ ଭାବେ ଗୋଟେ ସୂଚନା ମିଳୁଛି ଯେ ବିଗତ ଦିନରେ କଳାହାଣ୍ଡି ଏବଂ କନ୍ଧମାଳ ସୀମାନ୍ତରେ କିଛି ଦିନ ତଳେ ଚାଲିଥିବା କମ୍ବିଂ ଅପରେସନରେ ସେଠାରୁ ମାଓବାଦୀ ମାନେ ଛତ୍ରଭଙ୍ଗ ଦେବା ପରେ କନ୍ଧମାଳର ଏଇ କନ୍ଧମାଳ ଏବଂ ଗଞ୍ଜାମ ଏଇ ସୀମାନ୍ତରେ ଆସିକି ସେମାନେ ରହିଥିଲେ। ତା ପରବର୍ତ୍ତୀ ସମୟରେ ଗତକାଲି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ପୁରା ରାତି ସୁଦ୍ଧା ମଧ୍ୟ ଯେମିତିକି ଦକ୍ଷିଣାଞ୍ଚଳ ଡିଆଇଜିଙ୍କର ମଧ୍ୟ ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ରାତି ଯେଉଁଭଳି ଭାବରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ଚାଲିଥିଲା, ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ଗୋଟେ ପ୍ରକାର ସୂଚନା ମିଳୁଛି। ରାଇକିଆ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ପୋଲିସ ମାଓବାଦୀ ଗୁଳି ବିନିମୟ ମଧ୍ୟ ଲାଗି ରହିଛି। ନିଶ୍ଚିତ ଭାବେ ପୀତାମ୍ବର, ଆପଣ ଯେଭଳି ସୂଚନା ଦେଉଥିଲେ ଜାହିର ପୁଣି ଉପସ୍ଥିତି ଜାହିର କଲେ ମାଓବାଦୀ ଏବଂ କନ୍ଧମାଳ ଗଞ୍ଜାମ ସୀମାନ୍ତରେ କମ୍ବିଂ ଅପରେସନ ବେଳେ ସୁରକ୍ଷା କର୍ମୀମାନେ ମାଓ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି। ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।